ଆମେ ସ୍ୱାଗତ କରିବୁ ଉତ୍କଳୀୟ ନବବର୍ଷକୁ। ପଣା ଓଡ଼ିଆ ସଭ୍ୟତା ଓ ସଂସ୍କୃତିର ପରିଚୟ। ଆମ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ପାନୀୟ ଆମ ପ୍ରଭୁଙ୍କର ବି ଅତି ପ୍ରିୟ। ଯେମିତି ସବୁଥିରେ ବିଶ୍ୱାସ ରହିଛି, ଓଡ଼ିଆ ପରମ୍ପରା ରହିଛି, ତାର ଏଥିଲା ଆଉ ଗୋଟେ ଝଲକ। ବସନ୍ତରା ଘଡ଼ି ଓ ପଣାରେ ଲୁଚି ରହିଛି ଓଡ଼ିଆ ଜାତିର ବୈଜ୍ଞାନିକ ଆଧାରରେ ପ୍ରମାଣ। ପାରମ୍ପରିକ ନାଚ ଗୀତ ଓ ପଣାରେ ଗାଁରୁ ଥାଇ 4.5 କୋଟି ଓଡ଼ିଆଙ୍କ ସହ ଆସନ୍ତୁ ବିଭୋର ହେବା। ସ୍ୱାଗତମ୍ ଉତ୍କଳୀୟ ନବବର୍ଷ। Presenting sponsor Kimji Jewelers since 1936। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।